ମାନେ ଏକ୍ସପୋ ବୁଲିଛନ୍ତି କି ନାହିଁ? ଯେହେତୁ କାଲି ଶେଷ ଦିନ ଆଜି ସେଥିପାଇଁ ମୋତେ ପ୍ରବଳ ଥଣ୍ଡା ହେଇଥିଲା। ତାପରେ ବି ମୁହଁରେ ଗୋଟେ ମାସ୍କ ଘୋଡ଼େଇ ହେଇ ଆମେ 3 ଜଣ ବାହାରି ପଡ଼ିଥିଲୁ ଏକ୍ସପୋ ବୁଲିଯିବା ପାଇଁ। ପ୍ରବଳ ଭିଡ଼ ଥିବାରୁ ପୁଅଟି ଜମା ତଳକୁ ଓହ୍ଲାଉନଥିଲା, ସେଥିପାଇଁ କାଖ କରି ତାକୁ ଏଠି ନେଇଯିବା ପାଇଁ ମୋତେ ପଡ଼ିଲା। ଯେହେତୁ ଏଇଟା ବହୁତ ବଡ଼ ମେଳାଟେ, ବହୁତ ସାରା ଗାଡ଼ି ଘୋଡ଼ା ପଡ଼େ, ସେଥିପାଇଁ ସ୍ୱାମୀକୁ ଆସିବା ପାଇଁ ଏକ୍ସପୋ ସବୁଠାରୁ ଭଲ ଲାଗେ। ଆଉ ମୋ ପୁଅ ପ୍ରଥମେ ଆସି ତା ଗାଡ଼ିରେ ଏଠି ବସି ପଡ଼ିଥିଲା। ତାପରେ ଆମେ ଚାଲିଥିଲୁ ମେଳା ଆସିଛୁ, ମଥୁରା କେକ୍ ନ ଖାଇଲେ କେମିତି ହେବ, ସେଥିପାଇଁ ଆମେ ଚାଲିଲୁ ଏଠି ମଥୁରା କେକ୍ ଖାଇବା ପାଇଁ। ଖାଇସାରିଲା ପରେ ମୋ ପୁଅର ପୁଣି ଜିଦ୍ ଟଳିଲା ଯେ ସିଏ ଯାଇକି ଗାଡ଼ିରେ ବସିବ, ସେଥିପାଇଁ ତାକୁ ଗୋଟେ ଗାଡ଼ିରେ ବସେଇ ଦେଇ ସେ ବାପାଙ୍କ ସହିତ ଆସିଥିଲା ଗୋଟେ ଡକ୍ଟର କେକ୍ ନେବା ପାଇଁ। ଡକ୍ଟର କେକ୍ ନେଇସାରିଲା ପରେ ଆମେ ଟିକେ ଯାଇଥିଲୁ ଆଚାର ଆଣିବା ପାଇଁ। ଆଚାର ନେଇକିନା ଯିଏ ଯାହା ମନ ପସନ୍ଦରେ ଏଠି ପୁଣି ଚାଲିଲୁ, ଟିକେ ଏତେ ବାଟ ଥକି ପଡ଼ିଥିଲୁ, ସେଇଥିପାଇଁ ମା ପୁଅ ଯାଇ ଟିକେ ଦୋଳିରେ ବସି ଝୁଲି ପଡ଼ିଥିଲୁ। ତାପରେ ଏଠି ବହୁତ ସାରା ଜ୍ୱେଲେରୀ ବିକ୍ରି ହେଉଥିଲା। ମୁଁ ମେଳାରୁ ବହୁତ ସାରା ଜ୍ୱେଲେରୀ ଆଉ ଶାଢ଼ୀ ବହୁତ କିଛି ନେଇ ଆସିଛି। ସେଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କ'ଣ କ'ଣ ଆଣିଲି ନିଶ୍ଚିତ ଦେଖେଇବି। ଗାଡ଼ି ଯେହେତୁ ବହୁତ ପଡ଼ିଥିଲା, ସ୍ୱାମୀଙ୍କର ଗାଡ଼ି ବହୁତ ପ୍ରିୟ, ସେ ମେଳା ଯାକ ବୁଲି ବୁଲି ଗାଡ଼ି ଦେଖୁଥିଲେ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ସବସ୍କ୍ରାଇବ୍ କରିବେ ଆଶାରେ ରହିଲି। ଜୟ ଜଗନ୍ନାଥ।